ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଆଜି ହେଉଛି ବାହୁଡ଼ା ଯାତ୍ରା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ପ୍ରିୟଦର୍ଶନ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଆଜି, କାଲି ସୁନାବେଶ। ଆଜି ଠାକୁର ତାଙ୍କ ମାଉସୀ ମାଆଙ୍କ ଘରୁ ତାଙ୍କ ନିଜ ଜାଗାକୁ ପଳେଇ ଆସିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବାହୁଡ଼ା ଯାତ୍ରାରେ ଏଠି କେତେ ଭିଡ଼ ହୁଏ, କ'ଣ ସବୁ ହୁଏ। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ବାହୁଡ଼ା ଯାତ୍ରାରେ ଏଠି କ'ଣ ସବୁ ହୁଏ। ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟି ଗୋଟି କିଛି ସବୁ ଦେଖାଇବି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ବାହୁଡ଼ା ଯାତ୍ରା ରାଜଗାଙ୍ଗପୁରର ବାହୁଡ଼ା ଯାତ୍ରା କେମିତି ହୁଏ। ହାଏ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ଭଗବାନ ମାନେ ଠାକୁର ତାଙ୍କ ମାଉସୀ ମାଆଙ୍କ ଘରୁ ପଳେଇ ଆସିବେ, ରିଟର୍ଣ୍ଣ ପଳେଇ ଆସିବେ ତାଙ୍କ ନିଜ ଘରକୁ ମାନେ ନିଜ ଜାଗାକୁ। ତ ସେଥିପାଇଁ ଏଠି ବହୁତ ସାରା ଭିଡ଼ ହୁଏ। ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ମାନେ ଯାତ୍ରା ଷ୍ଟାର୍ଟ ହେଲା। ଏବେ ଗୋଟେ ଗୋଟେ ଦୋକାନ ଆସି ବସୁଛି। ତ ଆମର ବି ମୋମୋ ଷ୍ଟଲ୍ ପଡ଼ିଛି ଏଠି। ତ ସେଥିପାଇଁ ଏଠି ବହୁତ ଭିଡ଼ ଲାଗେ। ମୁଁ ଆର ବର୍ଷ ଆମେ ନଥିଲୁ, ଆର ବର୍ଷ ଆମେ ରଥଯାତ୍ରାକୁ ଥିଲୁ, ହେଲେ ବାହୁଡ଼ା ଯାତ୍ରାକୁ ଆମେ ହାଇଦ୍ରାବାଦ ପଳେଇଥିଲୁ। ତ ଏଥରକ ବାହୁଡ଼ା ଯାତ୍ରାରେ ଭାଇ କହିଲେ ବାହୁଡ଼ାରେ ବହୁତ ଭିଡ଼ ହୁଏ, ତମେ ତ ଆରଥର ନଥିଲ, ଏଥର ଦେଖିବ ବହୁତ ଭିଡ଼ ହୁଏ। ତ ସେଥିପାଇଁ କି ଆମ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ ଏପଟେ ମୁଁ ବୁଲେଇ ଦେଖୁଛି, ଏବେ ଜଷ୍ଟ ଷ୍ଟାର୍ଟ ହେଉଛି ତ ବହୁତ କମ୍ ଲୋକ ଅଛନ୍ତି। ଧୀରେ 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 ଲୋକ ମାନେ ବଢ଼ିବାରେ ଲାଗିଛନ୍ତି। ତ ଆଉ କିଛି ସମୟ ପରେ ବି ଉପରେ ଫୁଲ୍ ହେଇଯିବ, ମାନେ ଜାଗା ଫୁଲ୍ ହେଇଯିବ। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ସେପଟେ ଯେଉଁ ଷ୍ଟଲ୍ ସବୁ ଲାଗିଛି, ସେପଟେ ସବୁ ମିଠା ଷ୍ଟଲ୍ ଲାଗିଛି, ବହୁତ ପୁରୁଣା ଦିନର ମିଠା ମୋର ସ୍ମୃତିର। ତ ଏଇଟା ହେଉଛି ଆମ ମୋମୋ ଷ୍ଟଲ୍। ଷ୍ଟଲ୍ରେ ଏବେ ମୁଁ ଅଛି, ଇଏ ଭିଡ଼ିଓ ବନାଉଛନ୍ତି, ତ ମୁଁ ମୋମୋ ସର୍ଭ କରୁଛି। ଏଇଟା ହେଉଛି ଆମ ରାଜଗାଙ୍ଗପୁରର ମୋମୋ ଜଙ୍କସନ୍, ଯେଉଁଟାକି ଆମେ ରଥଯାତ୍ରାରେ ଓପନିଂ କରିଛୁ। ତ ଦେଖନ୍ତୁ କେତେ ସାରା ଭିଡ଼ ହେଇଗଲାଣି, ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି। ତ ବହୁତ ସାରା ଭିଡ଼ ହେଇଗଲାଣି, ଏପଟେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି। ଆଉ ଏବେ ମାନେ ଯେତିକି ଷ୍ଟାର୍ଟିଂ ରୁଟ୍ଟା ଥିଲା, ଏବେ ଟିକିଏ ଭିଡ଼ ବଢ଼ିଲାଣି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି, ମାନେ ପାଖାପାଖି 6:30 ହେଇଗଲାଣି। ତ କେତେ ସାରା ଭିଡ଼ ହେଇଗଲାଣି ଦେଖନ୍ତୁ, ମୁଁ ଦିନରେ ଆପଣମାନଙ୍କୁ ଆ ପୂର୍ବରୁ ଦେଖାଇଛି ଭିଡ଼, ଆଉ ଏବେ ଭିଡ଼ ଦେଖନ୍ତୁ ବହୁତ ଭିଡ଼ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। ତା ସହିତ ଠାକୁର ବି ପୁରା ପାଖକୁ ପଳେଇ ଆସିଲେଣି। ଆମ ପାଖରୁ ଜଷ୍ଟ କିଛି ଦୂରରେ ଠାକୁର ଥିଲେ, ମାନେ ରଥ ଥିଲା। ତ ଏଠି ସବୁ ମାନେ ଏଠି ସବୁ ଲୋକମାନେ କିଏ ଖାଉଛନ୍ତି, କିଏ କ'ଣ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ସବୁ ଠାକୁରଙ୍କ ପାଛୁରି ନେବା ପାଇଁ କିଏ କିଏ ଡ୍ୟାନ୍ସ ବି କରୁଛନ୍ତି। ତ ବହୁତ ମଜା ଲାଗୁଛି ମାନେ ଦେଖିକି। ଏଇଟା ହେଉଛି ରଥ, ଯେଉଁ ଦୂରରୁ ଯେଉଁ ଲାଇଟ୍ ଦେଖାଯାଉଛି ସେଇଟା ହେଉଛନ୍ତି ଠାକୁରଙ୍କର ରଥ, ଗୋଟିଏ ହିଁ ରଥ ଯେଉଁଥିରେ କି 3 ଠାକୁର ବସିକି ଯାଆନ୍ତି। ତ ଦେଖନ୍ତୁ ରଥ ପୁରା ପାଖେଇ ଆସିଲାଣି, ସେଥିପାଇଁ କି ଭିଡ଼ ବି ବଢ଼ିଯାଇଛି, ଏବେ ବହୁତ ସାରା ଭିଡ଼ ହେଇଯାଇଛି। ତ ଆଉ ଟିକିଏ ସମୟ ଗଲେ ଆଉ ଟିକିଏ ବି ଭିଡ଼ ବଢ଼ିଯିବ। ଏବେ ଦିନରୁ ଦିନ ଅପେକ୍ଷା ଏବେ ବହୁତ ଭିଡ଼ ହେଇଗଲାଣି, ମାନେ ରାସ୍ତା ପୁରା ବହୁତ ଭିଡ଼। ଆଉ ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି, ଆଉ ଠାକୁର ଧୀରେ ଧୀରେ ପାଖେଇ ଆସୁଛନ୍ତି, ମାନେ ଦେହ ପୁରା ଶୀତେଇ ଯାଉଛି। ଠାକୁର ପୁରା ପାଖେଇ ପାଖେଇ ଆସୁଛନ୍ତି, ସେ ମାନେ କ୍ଲିୟରଲି ଜଣାପଡ଼ୁନି, ଯେହେତୁ ରଥରେ ଲାଇଟ୍ଟା ଯେଉଁ ଲାଗିଛି ସେ ଲାଇଟ୍ଟା ରିଫ୍ଲେକ୍ଟ କରୁଛି, ସେଥିପାଇଁ କ୍ଲିୟରଲି ଦେଖାଯାଉନି। ପାଖକୁ ଆସିଲେ ଆ ପରେ ଗୋଟେ ଦେଖିବେ, ସେଇଟାରେ ପାଖକୁ ଆସିଲେ ଦେଖାଯିବ। ଆଉ ଦେଖନ୍ତୁ ଲକ୍ଷ୍ମୀ ମା ଯାଇଥିଲେ ରଥ ପାଖକୁ, ଏବେ ଫେରିଲେ ଦେଖନ୍ତୁ ଲକ୍ଷ୍ମୀ ଠାକୁରାଣୀ ଯାଇଥିଲେ ରଥ ପାଖକୁ, ଏବେ ରିଟର୍ନ କଲେ। ତ ଦେଖନ୍ତୁ କେତେ ସାରା ଭିଡ଼ ହୋଇଛି, ଆଉ ବହୁତ ସାରା ଲୋକ ଅଛନ୍ତି। ତ ଆମ ଷ୍ଟଲ୍ରେ ବି ବହୁତ ସାରା ଭିଡ଼ ଲାଗିଗଲାଣି। ତ ଦେଖନ୍ତୁ ଏବେ ରଥ ଆହୁରି ପାଖକୁ ପାଖକୁ ପଳେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ ରଥ ପୁରା ପାଖକୁ ପଳେଇ ଆସିଲାଣି। ଏଠି ଏବେ ଆମ ଆମ ଷ୍ଟଲ୍ ଏବେ ରଥ କ୍ରସ୍ କରିବ, ଆମ ଷ୍ଟଲ୍ ମାନେ ମୋମୋ ଷ୍ଟଲ୍ କ୍ରସ୍ କରିବେ ଠାକୁର। ଦେଖନ୍ତୁ କେତେ ସାରା ସଜାସଜି ହେଇଛି ରଥ, କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି ରଥ। ଦେଖନ୍ତୁ ପୁରା ଫ୍ଲାୱାର ପୁରା ଫ୍ଲାୱାରରେ ସଜା ହେଇଯାଇଛି ରଥ। ତ ନନା ସେଠି ବସି ମାନେ ନଡ଼ିଆ ଭାଙ୍ଗୁଛନ୍ତି। ତ ଏଠି ଆମ ଷ୍ଟଲ୍ ସାମ୍ନାରେ ବହୁତ ଭିଡ଼ ଲାଗିଛି,
ଦେଖନ୍ତୁ ସାଙ୍ଗମାନେ, ରଥ ଏବେ ଆମ ଷ୍ଟଲ୍ ସାମ୍ନାରେ ହିଁ ଅଛି, ପୁରା ପାଖରୁ ମୁଁ ବି ଯାଇଥିଲି ରଥ ଛୁଇଁକି ଆସି ମୁଣ୍ଡିଆ ମାରିକି ଆସିଲି, ଯେହେତୁ ବହୁତ ଭିଡ଼ ହୋଇଛି ପୁରା ସାଇଡ୍ କରି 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 ଯିବା ପାଇଁ ପଡ଼ୁଛି। ତ ଦେଖନ୍ତୁ ମୁଁ ବି ଯାଇଥିଲି ରଥରେ ମୁଣ୍ଡିଆ ମାରିକି ଆସିଲି ଛୁଇଁକି, ତ ବହୁତ ସାରା ଭିଡ଼ ଅଛି ଦେଖନ୍ତୁ। ରଥ ଏବେ କିଛି ସମୟ ସେଇଠି ଛିଡ଼ା ବି ହେଇଗଲା ରଥ ଦେଖ, ଠାକୁରଙ୍କ ପାଖରୁ ଦେଖିବାରେ ଯେଉଁ ମଜା ସେଇଟା ଆଉ କେଉଁଠି ନଥାଏ। ତ ଯେହେତୁ ଆମ ଘର ସାମ୍ନା ମାନେ ଆମ ଷ୍ଟଲ୍ ସାମ୍ନାରେ ଠାକୁର ଛିଡ଼ା ହେଇଥିଲେ, ତ ସେତେବେଳେ ପୁରା ମନ ଶାନ୍ତି ଲାଗୁଥିଲା, ବହୁତ ମାନେ ନିଜ ଆତ୍ମାକୁ ଶାନ୍ତି ଲାଗୁଥିଲା ଯେ ଠାକୁରଙ୍କୁ ଦର୍ଶନ ବହୁତ ଦିନ ପରେ। ସାଙ୍ଗମାନେ ଦେଖନ୍ତୁ ଆଜି ଠାକୁରଙ୍କର ସୁନାବେଶ ହେଲା, ତ କେତେ ସାରା ମାନେ ଠାକୁର ସୁନାରେ କେତେ ସାରା ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ତ ଆଜି ସୁନାବେଶରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ମନ୍ଦିର, ପୁରା ଆମ ଘର ପାଖରେ ଗୋଟେ ଦୁଇଟା ଘର ଛାଡ଼ିକି ଏ ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ହାଏ ସାଙ୍ଗମାନେ, ଗୁଡ଼ ଇଭିନିଂ ସାଙ୍ଗମାନେ। ମୁଁ କାଲି ଆଉ ଆଜି ବହୁତ ବିଜି ଥିଲି, ତ ସେଥିପାଇଁ ଆଜିର ଭିଡ଼ିଓଟା ବି ପୋଷ୍ଟ କରି ମାନେ କାଲି ସରି କାଲିର ଭିଡ଼ିଓଟା ବି ପୋଷ୍ଟ କରିନି। ତ ଆଜି ଆଉ କାଲି ଦୁଇ ଦିନ ମିଶାଇକି ଆଜି ଗୋଟେ ଭିଡ଼ିଓ ଦେଇଦେବି ମୁଁ। ତ ସାଙ୍ଗମାନେ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ମୁଁ ଯେଉଁ ରାତିରେ ଭିଡ଼ିଓ ପୋଷ୍ଟ କରିଲି, ଏବେ ରାତିରେ ଆଉ ଭିଡ଼ିଓ ପୋଷ୍ଟ କରିବିନି, ମୁଁ ଏବେ ସବୁଦିନ ମାନେ ମର୍ଣ୍ଣିଂ ଟାଇମ୍ରେ ପୋଷ୍ଟ କରିଦେବି, ମାନେ 10ଟାରୁ 11ଟା ଭିତରେ ପୋଷ୍ଟ କରିଦେବି, ଟାଇମିଂ ଚେଞ୍ଜ କରିଦେବି। କାରଣ ସନ୍ଧ୍ୟାବେଳେ ଯେହେତୁ ଆମର ଯେଉଁ ଷ୍ଟଲ୍ ପଡ଼ୁଛି ସେଥିପାଇଁ ମୁଁ ସେଠି ବ୍ୟସ୍ତ ରହିଯାଉଛି, ମାନେ ପୁରା 9ଟା ଯାଏଁ ସେଠି ଟାଇମ୍ ଦେଲା ବେଳକୁ ଆଉ ଏପଟେ ମାନେ ବନେଇ ପାରୁନି, ଭିଡ଼ିଓ ଏଡ଼ିଟ୍ କରିପାରୁନି। ତ ସେଇଥିପାଇଁ ମୁଁ ଏବେ ମାନେ ତା ନେକ୍ସଟ ଡେ ମର୍ଣ୍ଣିଂ 10ଟାରୁ 11ଟା ଭିତରେ ଭିଡ଼ିଓ ପୋଷ୍ଟ କରିଦେବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓଟି ଏଇଠି ରଖିବା। ଟିଲ୍ ଦେନ୍ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଟେକ୍ କେୟାର।